ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ବାଇଗଣ ଆଳୁ ମସଲା। ତ ପ୍ରଥମେ ବାଇଗଣକୁ ଆମେ କାଟିଦେବା ଭଲସେ। କାଟିକିରି ଆମେ ଧୋଇଦେବା ବାଇଗଣକୁ ଭଲ ଭାବରେ, ହାଣ୍ଡିରେ ଧୋଇଦେବା। ଆଳୁ ଆଉ ବାଇଗଣ ଦୁଇଟାକ ମିଶି କରିକି ଆମେ ଆଳୁ ବାଇଗଣକୁ ଦୁଇ ଜଣକୁ ଧୋଇଦେବା। ଧୋଇଦେଲା ପରେ ଆମେ ୟାକୁ ଆମେ ଭଲସେ ଭଲସେ ଧୋଇ ଦେଇକି ଭଲସେ ଆମେ ୟାକୁ ତେଲରେ ଫ୍ରାଏ କରିଦେବା। ଦେଖ, ଆମେ ଏଇନା ବର୍ତ୍ତମାନ ତେଲ ଫ୍ରାଏ କରିବା ଲଗାଇବା। ଦେଖନ୍ତୁ, ବାଇଗଣ କଟା ସରିଲା ନା? ସରିଲା ପରେ ଆମେ ଏବେ ବର୍ତ୍ତମାନ କ'ଣ କରିବା ନା ତେଲକୁ କଡ଼େଇରେ ପକାଇକି ଫ୍ରାଏ କରିଦେବା। ବାଇଗଣକୁ ତେଲକୁ କଡ଼େଇରେ ପକାଇକି ଫ୍ରାଏ କରିଦେବା। ଫ୍ରାଏ କରିଦେଲା ପରେ ଯେତେବେଳେ ବାଇଗଣ ହେଇଯିବ, ତାକୁ ବାହାର କରିଦେଇକି ଗୋଟେ ଆଳୁ ବି ପକାଇଦେବା, ଆଳୁ ବି ଫ୍ରାଏ କରିଦେବା। ଦୁଇଟାକୁ ଆମେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ, ଦୁଇଟାକ ଫ୍ରାଏ କରିଦେଲା ପରେ ଆମେ କ'ଣ କରିବା? ଅଲଗାରେ ଗୋଟେ ସୋରିଷ, ଜିରା ଆଉ ରସୁଣ ବା ବାଇଗଣ କାଟି ଦେଇଥିବା ବଟା ମସଲା ବନେଇବା। ଆଉ ବାଇଗଣ ଫ୍ରାଏ ହେଇଗଲା, ତାପରେ ଆମେ ଜିରା ସୋରିଷକୁ ଭଲସେ ଆମେ ଟମାଟୋ ପକାଇକିରି ଆଉ ବାଇଗଣ ମସଲା ବନେଇବା ପାଇଁ ଆମେ ବେସର ବାଟିବା। ଆଉ ବେସର ବାଟିବା ପାଇଁ ଆମେ କ'ଣ କ'ଣ? ଜିରା, ସୋରିଷ, ଟମାଟୋ ଆଉ ରସୁଣ ଏତିକି ନେଲେ, ନେଇକି ରାଗ ପକାଇବାନି, ରାଗ ପକାଇଲେ ବେଶୀ ଖାଇପାରିବନି। ତ ବାଟି ଦେଇକି ତେଲରେ ଫ୍ରାଏ କରିଦେଲା ପରେ ବାସ୍, ତାପରେ ତ ତେଲରେ ପକାଇକିରି ଆମେ ତାକୁ ମସଲାକୁ ବନେଇକି ତ ଫ୍ରାଏ କରିଦେବା। ଆଉ ଫ୍ରାଏ କରିଦେଲା ମାନେ ଦେଖ, ମାନେ ମସଲା ବଟାଟା ମାନେ କେଡ଼େ ସୁନ୍ଦର ଭାବରେ ହେଇଛି। ତେଲ ପକା ହେଇଗଲା। ତେଲ ପକାଇକି ଟମାଟୋ, ସୋରିଷ, ଜିରା, ରସୁଣ ପକାଇକି ମସଲା ଦେହରେ ବନା ହେଇଗଲା ବାଇଗଣ ମସଲା। ଆଉ ଘରେ ବନେଇବା ପାଇଁ ତୁମେ କ'ଣ ବାଇଗଣ ମସଲା କ'ଣ ଏତେ ଷ୍ଟାଇଲରେ ବନେଇବ? ଯେମିତି ତୁମେ ପ୍ରୋସେସିଂରେ ଶିଖା ହେଉଛି, ସେଇ ଶିଖା ପ୍ରୋସେସିଂରେ ବନେଇବ। ତ ଦେଖନ୍ତୁ, ତାପରେ ଲୁଣ, ମରିଚ, ଲୁଣ, ଲଙ୍କା, ଜିରା, ଧନିଆ, ଗୋଟା ଗରମ ମସଲାକୁ ହଳଦୀ ଗୁଣ୍ଡ ଫ୍ରାଏ କରିଦେବା। ଆଉ ତାପରେ ତ ଫ୍ରାଏ କରିଦେଇକି ମସଲା ମିଶେଇଦେଲା ପରେ, ଲୁଣ ମସଲା ପକାଇଦେଲା ପରେ ତ ଦେଖିବ ବାଇଗଣ ମସଲା କେମିତି ତୁମକୁ ଏମିତି ଚାଖଣା ଭଳିଆ ଲାଗିବ ଯେ ତମେ ଭାଇ ଖାଇବ, ମାନେ ଯେଉଁ ମଜା ଲାଗିବ। ଦେଖିବ, ବାଇଗଣ ମସଲା ଫ୍ରାଏ କରିଦେଲା ପରେ ଦେଖିବ ବାଇଗଣଟା କେମିତି ମଜା ଲାଗିବ। ତ ପ୍ରଥମେ ବାଇଗଣ ମସଲା ରେଡ଼ି ହେଇଗଲା। ବାଇଗଣ ମସଲା ରେଡ଼ି ହେଇଗଲା ପରେ ତାପରେ ୟାକୁ ଦେଖିବ ଭଲସେ, ଟେଷ୍ଟିଟା ଦେଖିବ କେମିତି ବାଇଗଣ ମସଲା କେମିତି ବନା ହେଇଥିବ, କେତେ ସୁନ୍ଦର ଭାବରେ ବନା ହେଇଛି। ହଁ, କେତେ ସୁନ୍ଦର ଭାବରେ ବନା ହେଇଛି ବାଇଗଣ ମସଲାଟା। ତାପରେ ବାଇଗଣଟାକୁ ଫ୍ରାଏ କରିଛ, ତାପରେ ମସଲା ସାଙ୍ଗରେ ମିଶାଇଦେବା। ଆଉ ମସଲା ସାଙ୍ଗରେ ମିଶାଇଦେଲା ମାନେ ବାଇଗଣ ମସଲା, ତାପରେ ଆଳୁ ତ ଦେଖିବ କେମିତି ଲାଗିବ। ତମେ ତ ଖାଇଲା ମାନେ ପାଟିରୁ ଲାଳ ବାହାରି ପଡ଼ିବ। ମୋ ଭାଇମାନେ, ବନ୍ଧୁମାନେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାଇ, ଚ୍ୟାନେଲକୁ ଜାରି ରଖନ୍ତୁ। ମୋ ବନ୍ଧୁ, ମୋ ମାନ ଆଉ ବନ୍ଧୁମାନେ, ଦେଖନ୍ତୁ, ବାଇଗଣ ଆଳୁ ମସଲା ମିଶିଗଲା ପରେ ବନ୍ଧୁଗଣ ମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମ ତୁମମାନଙ୍କୁ ଦେଖାହେଉଛି, ଖାଲି ଓଡ଼ିଶା ଷ୍ଟାଇଲରେ କେମିତି ବନା ହେଉଛି।